ନମସ୍କାର, ଜୟ ଜଗନ୍ନାଥ। ତ ନିଗିଡ଼ିରେ ଆଜି ଆମର ଫିଫ୍ଥ ଡେ। ତ ଆମେମାନେ ବୁଲି ଆସିଛୁ ଗୋଟେ ସୁନ୍ଦର ମନ୍ଦିର ଦେଖିବା ପାଇଁ। ଯେହେତୁ ଏଇଟା ଗୋଟେ ପାହାଡ଼ କଡ଼ ଏରିଆ, ତ ଏଇ ମନ୍ଦିରଟି ସମ୍ପୂର୍ଣ୍ଣ ରୂପେ ପାହାଡ଼ ଉପରେ ହିଁ ତିଆରି ହେଇଛି। ବହୁତ ସୁନ୍ଦର ଜାଗାଟିଏ, ବହୁତ ସୁନ୍ଦର ମନ୍ଦିରଟିଏ। ଯଦି ଆପଣମାନେ ଏଠିକି କେବେ ଆସୁଛନ୍ତି, ତ ଏ ମନ୍ଦିର ବୁଲିବାକୁ ନିଶ୍ଚିତ ରୂପେ ଆସିବେ। ତ ଏ ମନ୍ଦିର ହେଉଛି ସ୍ୱାମୀ ଅୟପ୍ପାଙ୍କର ମନ୍ଦିର। ସ୍ୱାମୀ ଅୟପ୍ପା ଯିଏକି ହେଉଛନ୍ତି ଭଗବାନ ଶିବ ଏବଂ ଭଗବାନ ବିଷ୍ଣୁଙ୍କର ଦିବ୍ୟ ପୁତ୍ର, ଯାହାଙ୍କୁ କି ହରିହର ପୁତ୍ର ନାମରେ ମଧ୍ୟ ଜଣାଯାଏ। ଆଉ ତାଙ୍କୁ ମୁଖ୍ୟ ରୂପରେ ଆମ ଭାରତର ଦକ୍ଷିଣ ଦିଗ ଅର୍ଥାତ୍ କେରଳରେ ପୂଜା କରାଯାଏ ଏବଂ ସେଠାରେ ଥିବା ସବରିମାଳା ପାହାଡ଼ର ମନ୍ଦିରରେ ସେ ବିରାଜମାନ ଅଛନ୍ତି। ତାଙ୍କୁ ଧର୍ମ, ଅନୁଶାସନ ଓ ବ୍ରହ୍ମଚର୍ଯ୍ୟର ଦେବତା ରୂପରେ ମଧ୍ୟ ପୂଜା କରାଯାଏ, ଯିଏକି ମହିଷୀ ରାକ୍ଷସୀକୁ ମଧ୍ୟ ବଧ କରିଥିଲେ। ମୋ ପୌରାଣିକ କଥା ଅନୁସାରେ, ଯେତେବେଳେ ଭଗବାନ ବିଷ୍ଣୁ ମୋହିନୀ ରୂପ ଧାରଣ କରିଥିଲେ, ସେତେବେଳେ ଭଗବାନ ଶିବ ଏବଂ ମୋହିନୀଙ୍କର ମିଳନରେ ସ୍ୱାମୀ ଅୟପ୍ପାଙ୍କର ଜନ୍ମ ହୋଇଥିଲା। ତାଙ୍କୁ ମଣିକନ୍ଦନ, ଅର୍ଥାତ୍ ଯିଏ ଗଳାରେ ମଣି ଧାରଣ କରନ୍ତି, ସେଇ ନାମରେ ମଧ୍ୟ ଜଣାଯାଏ। ତାଙ୍କର ଜନ୍ମର ଉଦ୍ଦେଶ୍ୟ ଏହା ଥିଲା ଯେ ସେ ମହିଷାସୁରର ଭଉଣୀ ଅର୍ଥାତ୍ ମହିଷୀର ବଧ କରିବା ପାଇଁ ହିଁ ଜନ୍ମ ହୋଇଥିଲେ, ଯାହାଙ୍କୁ ବରଦାନ ପ୍ରାପ୍ତ ଥିଲା କି ସିଏ କେବଳ ଭଗବାନ ଶିବ ବିଷ୍ଣୁଙ୍କର ପୁତ୍ର ଦ୍ୱାରା ହିଁ ବଧ ହୋଇପାରିବ। କେରଳର ଘଞ୍ଚ ଜଙ୍ଗଲରେ ସବରିମାଳାର ପାହାଡ଼ ଉପରେ ସ୍ଥିତ ତାଙ୍କର ମନ୍ଦିର ବହୁତ ପ୍ରସିଦ୍ଧ, ଯେଉଁଠାରେ ମଣ୍ଡଲମ ବା ମକର ବିଲକୁ ପର୍ବ ପାଳନ କରାଯାଏ ଆଉ ଯେଉଁଠି ତୀର୍ଥଯାତ୍ରୀମାନେ ପୁରା 41 ଦିନ ପର୍ଯ୍ୟନ୍ତ ମାନେ ବ୍ରହ୍ମଚର୍ଯ୍ୟ ଉପବାସ କରିକି ଏବଂ କେବଳ କଳା ଆଉ ନୀଳ ବସ୍ତ୍ର ପିନ୍ଧିକି ଖାଲି ପାଦରେ ହିଁ ଯାତ୍ରା କରନ୍ତି। ତ ଏତେ ସୁନ୍ଦର ମନ୍ଦିର, ତାଙ୍କ ମନ୍ଦିରର ଏତେ ସୁନ୍ଦର କଥା, ତାଙ୍କ ପୌରାଣିକ କଥା ଶୁଣିଲା ପରେ ଆମେ ଦେଖିଲୁ ସେ ମନ୍ଦିରଟା, ଏତେ ଖୁସି ଲାଗିଲା। ମୁଁ ଯେତେବେଳେ ତାଙ୍କ ସ୍ୱାମୀ ଅୟପ୍ପାଙ୍କର ଏଇ କାହାଣୀଟା ଶୁଣିଲି, ତ ମୁଁ ଚାହିଁଲି ଯେ କ'ଣ ପାଇଁ ଆପଣମାନଙ୍କ ସହିତ ସେୟାର ନ କରିବି। ମୋତେ ବହୁତ ଭଲ ଲାଗିଲା ଏ ମନ୍ଦିର ଦେଖିକି। ତ ସେଥିପାଇଁ ମୁଁ ଏ ମନ୍ଦିରର ରୂପ, ତାର ସୌନ୍ଦର୍ଯ୍ୟକୁ ସେୟାର କରିବା ପାଇଁ ଚାହିଁଲି। ଏଠି ଫଟୋଗ୍ରାଫି ପ୍ରୋହିବିଟେଡ଼ ଥିଲା ବୋଲି ମୁଁ ଜାଣିନଥିଲି। ତ ସେତେବେଳକୁ ତ ମୁଁ ଭିଡ଼ିଓ କରିଥିଲି। ଭିଡ଼ିଓ କରିସାରିଲା ପରେ ମୁଁ ମୋବାଇଲଟି ରଖିଦେଇଥିଲି। ଦେଖନ୍ତୁ, ଏଇ ଅୟପ୍ପା ସ୍ୱାମୀ। ତା ଭିତରକୁ ତ ପ୍ରବେଶ ନାହିଁ ମୋବାଇଲ। ସେଠି ଆମେ ମନ୍ଦିର ଭିତରକୁ ଯାଇକି ମନ୍ଦିର ଦର୍ଶନ କଲୁ ସ୍ୱାମୀ ଅୟପ୍ପା ମନ୍ଦିରଙ୍କର, ସ୍ୱାମୀଙ୍କର। ସେଠୁ ଦର୍ଶନ କରିକି ଆସିସାରିଲା ପରେ ଏଠି ବାହାରେ ଦେଖନ୍ତୁ, ଆଉ ଗୋଟେ ମନ୍ଦିର ଅଛି। ତ ଇଏ ମନ୍ଦିର ଦେଖନ୍ତୁ କେତେ ସୁନ୍ଦର, ପୁରା ଗୋଲ ହେଇକରି। ଇଏ ହେଉଛନ୍ତି ମା ଲକ୍ଷ୍ମୀଙ୍କର ମନ୍ଦିର। ଯେମିତି ଆମର ହିନ୍ଦୁମାନଙ୍କର ମନ୍ଦିର, ଆମର ଯେମିତି ଉତ୍ତର ଭାରତରେ ଯେମିତି ଆମର ମନ୍ଦିର ଅଛି, ସେମିତିକା ମନ୍ଦିର ନୁହେଁ, ତା'ଠାରୁ ଟିକେ ଡିଫରେଣ୍ଟ ମନ୍ଦିର। ଯେହେତୁ ସେମାନେ କେରଳର ମାନେ ତେଲୁଗୁ, ତ ଆପଣ ଜାଣିଥିବେ ସେମାନଙ୍କର ଭାଷା, ତ ତାଙ୍କର ତାଙ୍କ ଅନୁସାରେ ମନ୍ଦିର, ତାଙ୍କର ଧର୍ମ ନୀତି ଅଲଗା। ତାପରେ ଆମେ ମନ୍ଦିର ଦେଖି ସାରିଲା ପରେ ତାଙ୍କର ଯେଉଁ ପ୍ରସାଦ ଆମେ ଖାଇଲୁ, ବହୁତ ସୁନ୍ଦର ଲାଗିଲା ପ୍ରସାଦ। ପ୍ରସାଦ ଖାଇସାରିଲା ପରେ ଆମେ ଗୋଟେ ପାନୀୟ ପିଇଲୁ। ଇଏ ହେଉଛି ତୁଳସୀ ଜଳର ପାନୀୟ। ବହୁତ ଗରମ ଥିଲା, କିନ୍ତୁ ଖାଇବା ପାଇଁ ବହୁତ ସୁନ୍ଦର ଲାଗୁଥିଲା। ତାପରେ ଏଠି ଦେଖନ୍ତୁ, ଏଠି ଗୋଟେ ବହୁତ ବଡ଼ ଘଣ୍ଟା ଅଛି। ସେ ଘଣ୍ଟା ବୋଧେ ଏଇଠି ତାଙ୍କର ବଜାଯାଏ ଆଳତି ସମୟରେ। ସେଇ ଘଣ୍ଟାକୁ ଆମେ ବଜାଉଥିଲା ବେଳେ ସେଠି ଜଣେ ଥିଲେ, ଯିଏ ଆମକୁ ମନା କଲେ ଯେ ସେଠି ବନ୍ଦ ଅଛି, ସେଟାକୁ ବଜାନ୍ତୁ ନାହିଁ। ତ ଆମେ ସେଠୁ ପଳେଇ ଆସିଥିଲୁ। ତାପରେ ଆମେ ବୁଲିକି ସବୁ ମନ୍ଦିର, ସେଠି ଅଛନ୍ତି ନାଗଦେବତାଙ୍କର ମନ୍ଦିର, ହନୁମାନଙ୍କର ମନ୍ଦିର, ମା ଲକ୍ଷ୍ମୀଙ୍କର ମନ୍ଦିର, କାର୍ତ୍ତିକ ଠାକୁରଙ୍କର ମନ୍ଦିର, ସମସ୍ତଙ୍କ ମନ୍ଦିର ଆମେ ଦେଖିକି ବୁଲୁ। ବହୁତ ସୁନ୍ଦର ଜାଗା। ଆଉ ସବୁଠାରୁ ବଢ଼ିଆ ଦେଖନ୍ତୁ ଦୃଶ୍ୟ, ଯିଏକି ପାହାଡ଼ ଉପରୁ ସହରର ସୁନ୍ଦର ଦୃଶ୍ୟ। ଏ ସୁନ୍ଦର ଦୃଶ୍ୟ ମାନେ ଆପଣମାନେ କ'ଣ ଦେଖିବାକୁ ଚାହିଁବେନି? ନିଶ୍ଚିତ ଚାହିଁବେ। ତ ଭିଡ଼ିଓ ମାନ ଭିଡ଼ିଓଟି ତ ମୁଁ ଆପଣମାନଙ୍କୁ ଦେଖେଇଲି। ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିଶ୍ଚିତ ମୋତେ କମେଣ୍ଟରେ କହିବେ। ମୋତେ ନିଶ୍ଚିତ ଆପଣମାନଙ୍କର ଭଲ ପାଇବା ନିଶ୍ଚିତ ଦେବେ। ତ ଆପଣମାନେ ମୋ ଚ୍ୟାନେଲକୁ ତ ସବସ୍କ୍ରାଇବ୍ କରିବା ପୁରା ଭୁଲିଗଲେଣି, ତ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।